ଆଉ ଗୋଟିଏ କି ଦୁଇ ଦିନର ଅପେକ୍ଷା ଆରମ୍ଭ ହବ ମାଙ୍କ ଦୁର୍ଗା ପୂଜା। ଯେତେବେଳେ ଦୁର୍ଗା ପୂଜାର କଥା ଆସିଥାଏ, କଟକ ସିଲଭର ସିଟିର ଦୁର୍ଗା ପୂଜା ଏକ ନିଆରା, ଯାହାକୁ କି ଦେଖିବା ପାଇଁ ଖାଲି ଓଡ଼ିଶା ନୁହଁ, ଓଡ଼ିଶା ବାହାରୁ ବି ଲୋକ ଏଠାକୁ ଆସିଥାନ୍ତି। କିନ୍ତୁ ଆଜି ଆମେ ଏଭଳି ଏକ ଜିନିଷ ଦେଖେଇବୁ ଆପଣଙ୍କୁ, ଯେତେବେଳେ କଟକର ସପ୍ତମ ଶ୍ରେଣୀରେ ପଢୁଥିବା ଜଣେ ଛାତ୍ର, ସିଏ ମାଙ୍କ ପ୍ରତି ତାଙ୍କର ଭଲ ପାଇବା ଏତେ ରହିଛି, ପିଲା ବେଳୁ ସିଏ ମାଙ୍କୁ ଦେଖି ଆସୁଛନ୍ତି, ଯେହେତୁ ମାଙ୍କ ସହରରେ ସିଏ ରହୁଛନ୍ତି, ତ ସିଏ ତାଙ୍କ ନିଜ କୁନି ହାତରେ ମାଙ୍କର ଏକ କୁନି ପ୍ରତିମା ସିଏ ତିଆରି କରିଛନ୍ତି। ତ ମୁଁ ସିଧାସଳଖ ତାଙ୍କ ସାଙ୍ଗରେ ଯୋଡୁଛି, ଆମେ ତାଙ୍କୁ ପଚାରିବା କେବେଠୁ ତାଙ୍କୁ ଇଚ୍ଛା ହେଲା ଏମିତି ମୂର୍ତ୍ତି କରିବା ପାଇଁ, କଣ କଣ ସିଏ କରିଛନ୍ତି, ଆଉ କାହିଁକି ତାଙ୍କ ମନରେ ଆସିଲା ମାଙ୍କ ମୂର୍ତ୍ତି ତିଆରି କରିବା ପାଇଁ। ତୁମକୁ ସ୍ୱାଗତ କରୁଛି ଏମବିସି ଟିଭି କୁ। ଆଜ୍ଞା ସ୍ୱାଗତ। କଣ ତୁମ ନାଁ, କୋଉଥିରେ ପଢୁଛ? ମୁଁ 7 କ୍ଲାସରେ ପଢୁଛି। ମୋ ନାଁ ସୌମ୍ୟରଞ୍ଜନ ଦାସ। ମୋ ବୋର୍ଡ ସ୍କୁଲରେ ବି ପଢୁଛି। ସୌମ୍ୟରଞ୍ଜନ, ଏମିତି ମାଙ୍କ ମୂର୍ତ୍ତି ତିଆରି କରିବାକୁ କେବେଠୁ ମନକୁ କଣ ପାଇଁ ଇଚ୍ଛା ହେଲା? କାରଣ ମୁଁ ଦେଖିଲିନି ଯେ ଆମ ନିମ ସାହିରେ ଦେଖିବାକୁ ଗଲେ ମୂର୍ତ୍ତି ତିଆରି କରାଯାଉଛି। ମୁଁ ଭାବିଲି ମୁଁ ବି ଗୋଟିଏ ପ୍ରତିମାଟିଏ, ମାଙ୍କର ପ୍ରତିମାଟିଏ ବନେଇବି। ଇଚ୍ଛା ହେଲା ସେ। ତ କେବେଠୁ ଏ ମୂର୍ତ୍ତି ତିଆରି କରିବା ଆରମ୍ଭ କଲ? ମୁଁ 2-4 ଦିନ ହେଲାଣି ବନେଇବାର ଆରମ୍ଭ କରିଛି ମୂର୍ତ୍ତିଟିକୁ। ତ କେମିତି ତାକୁ ବନଉଛ, କଣ କଣ ବ୍ୟବହାର କରିଛ? ମାଟି ଆଣି ଚକଟି ତାକୁ ଏକମାଟିଆ କରି ଦୋମାଟିଆ କରି ଆଙ୍ଗୁଠି ଲଗାଇ ତାକୁ ଖଡ଼ି ଲଗାଇ ରଙ୍ଗ ମାରି ପ୍ରସ୍ତୁତ କରିଛି। ତ ଯେହେତୁ ଏବେ ଟିକେ ବର୍ଷା ବି ହଉଛି, ତ ମୂର୍ତ୍ତି ତ ଶୁଖିବା କଷ୍ଟ ହଉଥିବ? ନାଇଁ, ଶୁଖିଗଲାଟି। ଛୋଟ ମୂର୍ତ୍ତି ଅଧିକ ଜଲ୍ଦି ଶୁଖୁଛି। ତୁମେ ଏକା କର ନା କିଏ ସାହାଯ୍ୟ କରନ୍ତି କରିବା ପାଇଁ? ନାଇଁ, ମୁଁ ଏକା କରେ, କେହି ସାହାଯ୍ୟ କରୁଥିଲେ। ତ କେମିତି କଣ କଣ ରଙ୍ଗ ବ୍ୟବହାର କରିଛ, ଆଉ ମାଙ୍କ ମୂର୍ତ୍ତି ପ୍ରତିମାରେ କଣ କଣ ସବୁ ଆଉ ବ୍ୟବହାର କରିଛ? ମୁଁ ଫେବ୍ରିକ୍ ରଙ୍ଗ ବ୍ୟବହାର କରିଛି, ବଡି କଲର, ହ୍ୱାଇଟ୍ କଲର, ଆଉ ପିଙ୍କ କଲର, ୟେଲୋ କଲର ଆଉ ପର୍ପଲ କଲର ୟୁଜ୍ କରିଛି। ଓ ମାଙ୍କୁ ସଜେଇବା ପାଇଁ ବିଭିନ୍ନ ପ୍ରକାର ସିଟ୍, ଡ୍ରଇଂ ସିଟ୍ ଓ ଚୁଟି ବସ୍ତ୍ର ହରିକା ବ୍ୟବହାର କରିଛି। ପାଠ ପଢା ଛାଡି ଏଇ ସବୁ କରିବା ଘରେ ପାଟି କରନ୍ତିନି? ନା, ପାଟି କରନ୍ତିନି, ଆହୁରି ଉତ୍ସାହିତ କରନ୍ତି। କିଏ ବେଶୀ ଉତ୍ସାହିତ କରିଥାନ୍ତି? ମୋ ମା ବାବା। ସାଙ୍ଗସାଥି ମାନେ ଆସନ୍ତି ଦେଖିବା ପାଇଁ? ଆଜ୍ଞା, ଆସନ୍ତି। ତ ଏତେ ଛୋଟ ବୟସରୁ ମାଙ୍କ ମୂର୍ତ୍ତି ତିଆରି କରିବା, ଏ ମୂର୍ତ୍ତି କଣ ଘରେ ପୂଜା କରିବ ନା କୋଉଠି ନେଇ ରଖି ପୂଜା କରିବ? ନାଇଁ, ଆମ ଦୁର୍ଗା ପୂଜା କମିଟିରେ ଦିଆଯିବ। ତ ଯେତେବେଳେ ସମସ୍ତେ ଆସିବେ କୁନି ମୂର୍ତ୍ତିକୁ ଦେଖିବେ, ତ କେତେ ଖୁସି ଲାଗୁଛି ତୁମ ମୂର୍ତ୍ତି ଏକା ସମସ୍ତେ ଦେଖିବାକୁ ପାଇବେ? ବହୁତ ଖୁସି ଲାଗୁଛି। ଆଗକୁ ଆଉ କଣ କରିବାର ଇଚ୍ଛା ରଖିଛ? ଆହୁରି ବଡ଼ ବଡ଼ କାମ, ବଡ଼ ବଡ଼ ମୂର୍ତ୍ତି ବନେଇବାର ଇଚ୍ଛା ରଖିଛି। ଡ୍ରଇଂ କରିବାର ମଧ୍ୟ ଇଚ୍ଛା ରଖିଛି। ତା ଭିତରେ ପଢାପଢିର କିଛି ଅସୁବିଧା ହୁଏନି? ଯେହେତୁ ଏ କାମ ସବୁ କରୁଛ, ପାଠ ପଢାରେ କିଛି ପ୍ରୋବ୍ଲେମ ହୁଏନି? ନାଇଁ, ପ୍ରୋବ୍ଲେମ ହୁଏନି। ପାଠ ପଢା ସହିତ ଏଇଟା କରେ ଆଉ। କେତେ ସମୟ କାଢିକି ଦିନକୁ କରିପାର? ଦିନକୁ କେତେ ସମୟ ବାହାର କରି ଏ ମୂର୍ତ୍ତି କାମ କର? 2 ଘଣ୍ଟା 3 ଘଣ୍ଟା ଏମିତି କାଢିକି ସମୟ କରେ। ଏବେ ମୂର୍ତ୍ତି କେତେ ସରିଲାଣି, ଆଉ କଣ କଣ ବାକି ରହିଛି? 80% ସରିଗଲାଣି, ଆଉ 20% ରହିଲାଣି, ସରିବ ଆଉ। କଣ କଣ ତଥାପି ଆଉ ବାକି ଅଛି? ଆଉ ମୁକୁଟ ଲାଗିବ, ଚୁଟି ଲାଗିବ, ଅସ୍ତ୍ର ସବୁ ଧରିବେ, ବସ୍ତ୍ର ପିନ୍ଧିବେ। ମାଙ୍କ ପୂଜା ପୂର୍ବରୁ ସବୁ କାମ ସରିଯାଇଥିବ? ହଁ, ଆଜି ରାତି ସୁଦ୍ଧା ସରିଯାଇଥିବ। ଯାହା ଶୁଣୁଥିଲେ ସିଏ ତାଙ୍କର କଥା ରଖୁଥିଲେ, ଯେ କେଉଁଭଳି ଭାବେ ସେ ଯେହେତୁ ନିମ ସାହିରେ ରହୁଛନ୍ତି, ନିମ ସାହିରେ ଯୋଉ ଦୁର୍ଗା ମଣ୍ଡପ ରହିଛି ସେଇଠାରେ ସେ ମୂର୍ତ୍ତିକୁ ନେଇ ସେ ସ୍ଥାପନ କରିବେ। ଯେହେତୁ କୁନି ବାଳକ, ତାଙ୍କ ମନରେ ଏକ ପ୍ରକାର ଉତ୍କଣ୍ଠା ରହିଥିଲା, ପିଲାବେଳୁ ସିଏ ଯାଉଥିଲେ, ପୂଜା ଦେଖୁଥିଲେ। ଯେହେତୁ କଟକରେ ଦୁର୍ଗା ପୂଜା ଦେଖିବା ପାଇଁ ବିଭିନ୍ନ ସ୍ଥାନରୁ ଲୋକ ଆସିଥାନ୍ତି, ଯେହେତୁ ସିଏ ବି କଟକରେ ରହୁଛନ୍ତି, ସେଥିପାଇଁ ସିଏ ଯେତେବେଳେ ତାଙ୍କ ସାହିରେ ଯୋଉ ମୂର୍ତ୍ତି ତିଆରି କରାଯାଉଥିଲା ତାକୁ ଯାଇ ଦେଖୁଥିଲେ। ଆଉ ତାଙ୍କ ମନରେ ବି ଗୋଟେ ଇଚ୍ଛା ଥିଲା, ସିଏ ବି ଦିନେ ଗୋଟେ ମୂର୍ତ୍ତି ତିଆରି କରିବେ। ଯାହା କହୁଥିଲେ, ତାଙ୍କ ମୂର୍ତ୍ତି ପାଖାପାଖି 90% କାମ ସରିଯାଇଛି। ଆପଣ ଦେଖିପାରୁଥିବେ କେଉଁ ଭଳି ଭାବେ ସୁନ୍ଦର ମାଙ୍କୁ ଶାଢୀ ପିନ୍ଧା ଯାଇଛି, ତାଙ୍କର ଅଳଙ୍କାର ସେ କରିଛନ୍ତି, ଚୁଟି ଲଗେଇଛନ୍ତି। ଖାଲି ମାଙ୍କ କଥା କହିବାନି, ପାର୍ଶ୍ୱ ଦେବାଦେବୀଙ୍କୁ ମଧ୍ୟ ସେ ସଜେଇଛନ୍ତି। ଆଉ ଗୋଟେ ଗଣେଶ ପ୍ରତିମା ବି ସେ ସେଠାରେ କରିକି ସେ ରଖିଛନ୍ତି। ଆଉ ଗୋଟିଏ ଦିନ ଭିତରେ ତାଙ୍କର ଏ ସବୁ କାମ ସରିଯିବ। ଆଉ ଗୋଟେ କଥା କହିବା, ଯେତେବେଳେ ଦଶହରା ସମୟ ହୋଇଥାଏ, ରାବଣ ପୋଡି ମଧ୍ୟ ହୋଇଥାଏ, ସେ ଏକ ରାବଣକୁ ମଧ୍ୟ ତିଆରି କରି ରଖିଛନ୍ତି। ଦେଖିପାରୁଥିବେ ସେ ରାବଣ ପୋଡିରେ ସେ ରାବଣକୁ ମଧ୍ୟ ତାକୁ ବି ସେ ସାମ୍ନାକୁ ଆଣିବେ। ଯେହେତୁ ଅଳ୍ପ କିଛି କାର୍ଯ୍ୟ ରାବଣର ବାକି ରହିଯାଇଛି, ସେ ତାକୁ ରଖିଛନ୍ତି ପାଖରେ। ଏବଂ ଆଉ ବିଭିନ୍ନ ଯୋଉ ମାଙ୍କ
पार्श्व देवादेवीଙ୍କ କାମ ଅଳ୍ପ ସରି ଆସିଲାଣି ଆଉ ଅଳ୍ପ ରହିଲା ଯାହା ଅଳଙ୍କାର ତାକୁ ଲଗେଇବେ ଚୁଟି ଲଗେଇବେ ଏହା ପରେ ସମ୍ପୂର୍ଣ୍ଣ ସରିବ ମାଙ୍କର ବେଶଭୂଷା କାମ ଜରି ମେଢ ବି ସେ ଲଗେଇ ସାରିଛନ୍ତି ଏହା ପରେ ତାକୁ ନେଇ ସିଏ ଦୁର୍ଗା ମଣ୍ଡପରେ ଦେବେ ଓ ସମସ୍ତେ ସେଠାରେ ମାଙ୍କୁ ଦର୍ଶନ କରିବା ସହିତ ମାଙ୍କୁ ମଧ୍ୟ ପୂଜା କରିବେ। କଟକରୁ ଜିତେନ୍ଦ୍ର ପ୍ରସାଦ, MBC TV।